ସେଠୁ ଜଣଙ୍କର ସରିଲା ମାନେ ଫେର ଆଉ ଜଣେ କିଏ ଯିବେ ସେଠିକି? ଟ୍ରାଏ କରିବା ସବୁ ଜାଗା କଭର କରିବା ପାଇଁ, କାଟିବ ଥକିଯିବା କିନ୍ତୁ କଭର କରିବା। ବସନ୍ତୁ ବସିଯାନ୍ତୁ ବସିଯାନ୍ତୁ ବସନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ଟିକେ କଲାକୁ କାଟୁଛି ନା ନାହିଁ, ଟିକେ କଲାକୁ କାଟୁଛି କି ନାହିଁ? ତ ଆମେ କେମିତି ଆକ୍ଟିଂ କରିବା ତାହେଲେ? ଆମେ ଟିକେ ଡେଇଁଲାକୁ ଯଦି ଆମ ଦେହ ହାତ କହିଯାଉଛି ତାହେଲେ ଆକ୍ଟିଂ କେମିତି କରିବା? ଆମେ ସାଙ୍ଗେ ସାଙ୍ଗେ ଆମେ ଦେହ କହିଯାଉଛି, ତା ମାନେ ଆମେ ଏନର୍ଜି ଫିଜିକାଲ ୱାର୍କଆଉଟ୍ କରନ୍ତିନି, ଏହା ହୁଏ କି ନାହିଁ? ତ ଏବେଠାରୁ ଜାଣନ୍ତୁ ଆକ୍ଟିଂ କରିବା ପାଇଁ ଫିଜିକାଲ ୱାର୍କଆଉଟ୍ କେତେ ଇମ୍ପୋର୍ଟାଣ୍ଟ। ଆମେ ଟିକେ ଡେଇଁଦେଲେ ଆମ ଦେହ କହିଯାଉଛି, ସାଙ୍ଗେ ସାଙ୍ଗେ ଥକି ଯାଉଛନ୍ତି। ଆଚ୍ଛା ବସିବାନି, ଥକି ଯଦି ଥକା ହେଲା ଆମେ କଣ୍ଟିନ୍ୟୁ ଚାଲିବା, ବସିବାନି, ଚାଲନ୍ତୁ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ। ଏମିତି ଡେଇଁବି ଯେମିତି ଅଧିକା ଏନର୍ଜି ଲାଗିବ ନାହିଁ, ଅଧିକା ସମୟ ଡେଇଁପାରିବ। ଯେହେତୁ ଜିନ୍ ପ୍ୟାଣ୍ଟ ପିନ୍ଧିଛନ୍ତି ଆପଣ, ସେଥିପାଇଁ କାଟିବ, ଗୋଡ଼ ହାତ କାଟିବ, ତ କାଲିଠାରୁ ଆଉ ଜିନ୍ ପ୍ୟାଣ୍ଟ ପିନ୍ଧିକି ଆସିବେ ନାହିଁ। ଆଖି ବନ୍ଦ, ଆଖି ବନ୍ଦ, ଆଖି ଖୋଲାନୁ, ଆଖି ବନ୍ଦ କରନ୍ତୁ। ଗୋଡ଼ ପଡ଼ିଯିବ କିଛି ପ୍ରୋବ୍ଲେମ୍ ନାହିଁ, ଫେର ଗୋଡ଼ ଉଠେଇକି ଆଖି ବନ୍ଦ କରି ଠିଆ ହୁଅନ୍ତୁ, ହାତ ଷ୍ଟ୍ରେଟ୍ ସିଧା। ଲେଫ୍ଟ ଗୋଡ଼ ସରିଲେ ଫେର ରାଇଟ୍ ଗୋଡ଼, ଗୋଡ଼ ଚେଞ୍ଜ କରନ୍ତୁ। କିଏ ମନେ ମନେ ପଢ଼ନ୍ତୁନି, ସମସ୍ତେ ଜୋରରେ ପଢ଼ନ୍ତୁ, ଜୋରରେ ପଢ଼ନ୍ତୁ।
ମୁଣ୍ଡେ ଚେଞ୍ଜ କରିବା। ସେମ୍ ଜିନିଷ କପି କରିବନି, ସେମ୍ ଜିନିଷ ରିପିଟ୍ ବି କରିବନି। ସିଏ କରୁଛନ୍ତି ମୁଁ ସେଇଟା ଦେଖିକି କରିଦେବି, କାହା କତିରୁ କପି କରିବିନି, ବା ମୁଁ ଥରେ କରିଛି ଆଉ ଥରେ ରିପିଟ୍ କରିବିନି। ନୂଆ କ'ଣ, ନୂଆ କ'ଣ? ଆମ ଆଖପାଖରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ କରୁଛନ୍ତି, ମନେ ପକାନ୍ତୁ, କରନ୍ତୁ। ଆଉ କ'ଣ ହେଇପାରିବ, ଆଉ କ'ଣ ହେଇପାରିବ? ହଁ, ଚେଞ୍ଜ ପୋଜିସନ୍, ରିଦିମ୍ରେ ଚେଞ୍ଜ, ହଁ କଣ୍ଟିନ୍ୟୁ। କେତେ ପ୍ରକାର ଆକ୍ଟିଭିଟିଜ୍ ହେଇପାରିବ? ଛୋଟବେଳେ ଆମେ ବସିକି କେତେ ପ୍ରକାର ଖେଳ ଖେଳିଛନ୍ତି, ଇଟିକିଲି ମିଟିକିଲି କଟ ଖେଳିଛନ୍ତି, କେତେ କଥା ହେଇଛି ଆମେ ମନେ ପକାଇ ପାରୁନାହାନ୍ତି। ମନେ ପକାନ୍ତୁ, କ'ଣ ଆକ୍ଟିଭିଟିଜ୍ ହେଇପାରିବ ନିଜେ ମନେ ପକାନ୍ତୁ। ଆଉ କ'ଣ ହେଇପାରିବ, ଆଉ କ'ଣ ଆକ୍ଟିଭିଟିଜ୍ ହେଇପାରିବ, ଆଉ କ'ଣ ନୂଆ ଆକ୍ଟିଭିଟିଜ୍ ହେଇପାରିବ? କାନ ଖାଲି ଦିଅନ୍ତୁ, ଅନାନ୍ତୁନି, କାନ ମୁଆଡ଼େ ଦିଅନ୍ତୁ ଖାଲି। ବଦିର ହେଲ କି ନ ସୁନ, ବଦିର।